ପାଗ ଆଜି ମେଘୁଆ। ଓହୋ, କେତେ ଗରମ ଖରା ଫାର୍ମ ଭିତରେ। ନୂଆ ଫାର୍ମ ହାଉସ୍କୁ ଗୁଡ଼ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 9ଟା ବାଜିଯାଇଛି। ଆଜିର ବ୍ଲଗ୍ଟି ଦେଖନ୍ତୁ, ଦେଖିଲା ପରେ ସବୁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଡେଲି ବ୍ଲଗ୍ ତ ଆପଣଙ୍କୁ ଦିଆଯିବ, କାରଣ ଏବେ କାମ ପଡ଼ୁଛି, ଯେତେବେଳେ କାମ ପଡ଼ୁଛି ସେଇ ଟାଇମ୍ରେ ବ୍ଲଗ୍ ଦିଆ ହେଉନି। ଆଜି ବ୍ଲଗ୍ଟି ଭଲ ଲାଗେ ସବସ୍କ୍ରାଇବ୍ ଲାଗିବ, କମେଣ୍ଟ କରିଦେବେ, ପ୍ଲେନ୍ ଫ୍ରେଣ୍ଡସ୍କୁ ଆଗକୁ ନେବେ। ଚାଲନ୍ତୁ ଆରମ୍ଭ କରିବୁ ଆଜିଦିନର ବ୍ଲଗ୍। ଆଉ ବର୍ତ୍ତମାନ ଟିକେ ଆମେ ବାହାରିଲୁ ଆମର ସେଠି ଆମର କାଜୁ ଫାର୍ମକୁ ଦେଖିବା ସବୁ କେମିତି କେମିତି ହେଇଛି। ସେଗୁଡ଼ା ସବୁ ସାର ଔଷଧ ଏଇନେ ଦିଆଯିବ। ଆଉ ବର୍ଷକୁ ଥରେ ସାର ଔଷଧ ଦିଆଯାଏ, ମାଟି ବି ଉଠାଯାଏ। ଆଉ ସେଠି ବର୍ତ୍ତମାନ ବାହାରି ପଡ଼ିଲୁଣି, ସେଠି ଗାଡ଼ି ବି ରେଡ଼ି, ଏଠି ଯିବାକୁ ପଡ଼ିବନି। ବର୍ଷା ଟିକେ ଦେଖନ୍ତୁ, ବାଦଲ ବି କେମିତି ହେଇଛି। ସେଠି ପହଞ୍ଚିବା ପରେ ଆପଣ ସହିତ ଦେଖା ହେବ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବିଲ କାଜୁ ପାଖରେ, ଦେଖନ୍ତୁ କେମିତି ହେଇଛି। ଏଠି ପୋଖରୀ ବି ଅଛି, ଆଉ ପୋଖରୀ ଥିଲେ କ'ଣ ପାଣି ଫାଣି ଦେଲେ ବି କାଜୁ ଠିକ୍ ଠିକ୍ ଫଳ ବି ରୁହେ। କାରଣ ପାଣି ଯେଉଁ ଜିନିଷକୁ ବାଜିବ ସେ ଜିନିଷ ଅଧିକ ଫଳ, ମାନେ ଯେଉଁଟା ଆସିବ 100ରୁ ପାଖାପାଖି 90% ଫଳ ରହିଯିବ। ପାଣି ନ ଦେଲେ କିଛି ହେଇପାରିବ ନାହିଁ। କେମିତି ଆମ ବିଲ ବର୍ତ୍ତମାନ ହଳ ଫଳ କରାହେଉଛି। କାଜୁ ପଦାକୁ ଆଉ ଟିକେ ପହଞ୍ଚିବା। ଏଇଟା ପୁରା ହିଡ଼ ଫିଡ଼ ମାରିକି ନହେଲେ ମାସାପ ଗାତ ପୁରା ଆଣିକି କରିଦେଉଛି। ହଁ, ଏଇଟା ଇଏ କରିଦେଲେ ହେଇଟା ମିଶେଇଦେଲେ ବି ପରେ ହେବ ଠିକ୍ ନାହିଁ, ପୁରା ହିଡ଼ ପଡ଼ିଯିବ। ହିଡ଼ ପଡ଼ିଗଲେ ଠିକ୍ ହେଇଯିବ। ଧାନ ବଢ଼ିଆ ପାଗ ଦେଲା ଉଠିବା ପାଇଁ ନାଇଁ, ଭଲ ପାଗ ହେଇଗଲା। ବାହାରିଗଲାନା ଧାନ କେମିତି ଦେଖନ୍ତୁ, ବାହାରି ସାରିଲାଣି, ବର୍ଷାଟା ହେଲା, ବଢ଼ିଆ ହେଲା, ସୁନ୍ଦର ଭାବରେ ଧାନ ବାହାରିଛି। ପୋଡ଼େ ହଁ, ଆଉ ଦୁଇ ଦିନ ତଳେ ପତ୍ର ପଡ଼ିଯିବ, ଆରାମ ହେଇଯିବ ଆଉ। ପୁରା ଗଜା ବଢ଼ିଆ ହେଉନି। ହଁ ହଁ, ଧରିଦେବ କୋଉଟା ଏଇଟା। ହଁ ହଁ, ଏଇଟା ଏଇ କେତେଟା ଏଇଠି ପଡ଼ା ତ ଆଉ, ଏଇଟା ବର୍ଷେ ମାଟି ଟେକିଦେବା, ଏଇଟା ଗୋଟେ ଦେଇଦେବା ଏଇଟା ନାଇଁ ହିଡ଼ରେ, ଭଲ ହିଡ଼ଟେ ପଡ଼ିବ ନା ଏଇ ମାଟିଟା, ପରା ଏଇଟା ହିଡ଼ରେ ଦେବା କହିଲି। ହିଡ଼ଟା ହେଇଯିବନି, ପୁରା ଷ୍ଟ୍ରଙ୍ଗ ହିଡ଼ ଦେଲେ ନା, ଆଉ ହିଡ଼ ଲାଭ କ'ଣ ହବ। ହଁ, ବାଗେଇକି ହିଡ଼ରେ ହବ ଆଉ, ଇଏ ହେଇଯିବ ପୁରା ଆଉ। କୁକୁର ନାହିଁ, ପୁରା ଧାନ ଦେଖନ୍ତୁ, ଗୋଟେ ଗୋଟେ ଧାନ ଉଠିନି, ଉଠିବ ଉପରେ ଉପରେ ଅଛି, ଉଠିବ ଆଉ। ଧାନ ଦେଖନ୍ତୁ, ଗୋଟେ ଗୋଟେ ଉଠିନି, ଧୀରେ ଧୀରେ ଉଠୁଛି, ଗ୍ରୀନ ହେଇଯାଇଛି। ଏରା ଗାଈ, ଏରା ଗୋଟେ ଗୋଟେ ଉଠିଯାଇଛି ନାଇଁ। ଏଇଟା କେତେ ଭେରାଇଟ ଧାନ ପକା ହେଇଛି, ଏଇଟା କ'ଣ ସଭାଗିନି, ଏଇଟା ପୂଜା, ଆରଟା ଏଇଟା ପୂଜା ଧାନ ଦେଖନ୍ତୁ। ଇଏ ଗୋବର ହେଇଛି ଆମର, ସିଏ ତ ଏଇଟା କାଢ଼ା ଆମର ଗୋବର ପକାଯିବ କିଆରେ ନାଇଁ, ଏ କିଆରେ ଗୋବର ପକାଯିବ। ଏଇଟା ସାରଳା, ସାରଳା ଧାନ ଦେଖନ୍ତୁ କେମିତି, ଏଇଟା ଦେଖନ୍ତୁ ଆମର କରାହେଇଛି, ହିଡ଼ କେମିତି ଦିଆହେଇଛି। ଏଇଟା ନହେଲେ ସାପ ଫାପା ହିଡ଼ ଫିଡ଼ ନହେଇଥିଲେ ସାପ ନାଇଁକି ଇଏ କରିଦେବ, ପୁରା ଜାକି ଦେଇଛି, ହିଡ଼ଟା ବାଗେଇ ଦେଇଛି। ଉପରଟା ଉଠି ଖୋଳି ଖାଇଦେ କି କେମିତି ହିଡ଼ ଦେଖନ୍ତୁ, କମେଣ୍ଟ ମଧ୍ୟ ଜଣେଇବ କେମିତି କିଆର ସଜା ହେଇଛି। ଏଇଟା ବି ବର୍ତ୍ତମାନ ବାହାରି ପଡ଼ିଲି, ସେ ଆମର କାଜୁ ବଗିଚାକୁ ଯିବି। ବର୍ତ୍ତମାନ ଆମ୍ବ ଫାର୍ମକୁ ନାଇଁ, ସରି କାଜୁ ଫାର୍ମ, ବିଲ ଦେଖିଲେ ତା କାଜୁ ବିଲ ହିଡ଼ କେମିତି ତ କାଜୁ ଇଏ ହେଇଗଲା ସବୁ ଗଛ। ଉପରେ ଗୋବର ଆସିବ, ଗୋବର ତ ଦେଖିଲେ ସେଠୁ ଏଠି ବୁହାଯିବ, ସବୁ ସବୁ ବିଲରେ ସବୁ ରଖିଦିଆ ହେଇଛି, ଏଠି ସବୁ ବୁହାଇକି ଏଠି ସବୁ ବୁହା ହେଇକି କରାଯିବ।
सारा फर दिया जीव इम देख अच्छा देखो ताको पूरा गोबर पूरा पड़ी पूरा ताको वैरायटी सब जिनिस दिया जीव निनु जमीन गोल्ड विभिन्न प्रकार जिनिस दिया त कला करा जीव पूरा गछ को पूरा जतन कर दिया जीव गछ त आपर चेहरा भारी पड़ो ये देखो त किनु ग्रोथ आसे ए वर्ष पूरा झाकास कर दे गोटे गछ पाखा बाकी 10 केजी गोबर पड़िवो सब सेठी रखा आइछ आपन देखले पक्के दिगे वर्ष आ माटी मुळक सब टका सब पिला माने आरंभ कर देबे काम अथर 7 दिन भीतर सार देबे काम इन देजे देखो तो गछ एडा सब सब एराई वैरायटी माने आउट बडो वैरायटी देखिबे आउट टिके दि वर्षर बडो सडा देखिबे किम देहिछि आसे गली ताट जे अधिका दि वर्ष बडो देखो तो ये भी भलो फळ आसी किने वर्ष आस्तला ये हे गला खराब रो भला हड़े गला एटा पोखरी कोन सेटा पोखरी अछि देखि दे जे पोखरी एटो पानी सब सप्लाई एटि सब मुळ लागिवो हम देखि देखन तो खबर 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 पड़ी ये भी निया कर दिया हो पूरा हम देखि देखन तो सब अच्छा बुझि सारा दार फार्म सब बाउंड्री पड़ी जे धीरे धीरे सब हबो गछ देखन तो सुंदर हबरे खराब तो बहुत खराब हो जी ये हो जी पागो बढ़िया नेचुरल के तो परिवेश के तो सुंदर ये गछ गड़ा सब ये करा सब अना बना सब ओपड़ी ध्यान न रे सब नष्ट कर दो यो हो तो कष्ट ए गुडा देखन सुंदर सुंदर लागु छी परिश्रम न कले गुडा को जिनिस हबो आज कल किछि भी हबो नाही अच्छा फार्म रे ऊपर सब देखले आज जे वीडियो जे भल लागथे सब्सक्राइब लाइक और कमेंट कर देबे आ देखन ए गुडा तो सब देखले आ सब सुंदर सुंदर ग्रीन ग्रीन लागु छी फार्म के सुंदर हबरे यहाँ जी भल लागु थबो आगे गरम हो वर्षा होते मजा लगुच आज भी रखुच नमस्कार जय जगन्नाथ।